ପ୍ରସ୍ତର ପ୍ରସ୍ତର ପଥର ଖୋଳା ଚାଲିଛି। 80 ଫୁଟରୁ ଅଧିକ ସମାନ୍ତରାଳ ଭାବେ ଖୋଳା ହୋଇସାରିଲାଣି। ରାହୁଲ ଘରର ପଛପଟେ ବିରାଟକାୟ ହ୍ରଦ ଦେଖିଲେ ଲାଗୁଛି କେଉଁଠି ଆଉ କେଉଁ ପରିସ୍ଥିତିରେ ଅଛି ରାହୁଲ। ରାହୁଲ ପାଖରେ ପହଞ୍ଚିବା ପାଇଁ ସୁଡ଼ଙ୍ଗ ଖୋଳା ଚାଲିଛି। ଶୁକ୍ରବାର ଦିନ 4ଟାରୁ ଖୋଳା ଆରମ୍ଭ ହେଲା ଯେ ଏପର୍ଯ୍ୟନ୍ତ ଚାଲିଛି। ଛତିଶଗଡ଼ ସରକାରଙ୍କ ନିର୍ଦ୍ଦେଶରେ ପୁରା ପ୍ରଶାସନ ଲାଗିଛି ଉଦ୍ଧାର କାର୍ଯ୍ୟରେ। ଏ ହେଉଛି ସେହି ସୁଡ଼ଙ୍ଗ ଖୋଳାଯାଉଥିବାର ଦୃଶ୍ୟ। ଷ୍ଟୋନ୍ ବ୍ରେକର ସହାୟତାରେ ପଥରକୁ ଭେଦି ଚାଲିଛନ୍ତି NDRF ଏବଂ SDRF ଯବାନ। ଏଭଳି ଭାବେ ପ୍ରାୟ 5 ଫୁଟ ଲମ୍ବର ସୁଡ଼ଙ୍ଗ ଖୋଳିବା ପରେ ସେହି ବାଟ ଦେଇ ରାହୁଲ ନିକଟରେ ପହଞ୍ଚିବେ ଯବାନ ଆଉ ଉଦ୍ଧାର କରିବେ ରାହୁଲଙ୍କୁ। କିନ୍ତୁ ଅପରେସନରେ ପ୍ରତିବନ୍ଧକ ସାଜୁଛି ପଥର ଖଣ୍ଡ, ତେଣୁ ଟନେଲ ତଥା ସୁଡ଼ଙ୍ଗ ଖୋଳାରେ ବିଳମ୍ବ ହେଉଛି। ଏପରିକି କାଳେ ମାଟି ଧସିବ, ତେଣୁ ଅତି ସତର୍କତାର ସହ ଟନେଲ ଖୋଳାଯାଉଛି। ଗୋଟିଏ ପଟେ ଖନନ, ଅନ୍ୟପଟେ ରାହୁଲର ଜୀବନ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗାତ ଭିତରେ ଥିବା ରାହୁଲଙ୍କୁ ଧୈର୍ଯ୍ୟ ଆଉ ସାହସ ଯୋଗାଇବା। ତେଣୁ ରାହୁଲଙ୍କୁ ମଝିରେ ମଝିରେ ଡାକ ପକାଉଛନ୍ତି ଉଦ୍ଧାରକାରୀ ଟିମ୍‌ର ସଦସ୍ୟ। ତାକୁ ନିୟମିତ ବ୍ୟବଧାନରେ ତା ପାଖକୁ ଖାଦ୍ୟ ପଦାର୍ଥ ଯଥା କଦଳୀ, ସେଓ ଏବଂ ORS ପଠାଯାଉଛି। କେବଳ ଖାଦ୍ୟ ନୁହେଁ, ପାଇପ୍ ଜରିଆରେ ଅମ୍ଳଜାନ ପଠାଯାଉଛି। ତା ସହ 24 ଘଣ୍ଟା CCTV ଜରିଆରେ ମନିଟରିଂ କରାଯାଉଛି। ତେବେ ଉଦ୍ବେଗଜନକ କଥା ହେଉଛି, ବୋରୱେଲ୍ ଗାତ ଭିତରେ ରହିବାର 72 ଘଣ୍ଟା ବିତିଯାଇଥିବାରୁ ରାହୁଲର ବେକରୁ ପାଦ ଯାଏ ସେତା ପଡ଼ିଗଲାଣି, ବଳ ବି ଆଉ ନାହିଁ। ତେଣୁ ତାକୁ ବାୟୋଟିକ୍ ବି ଦିଆଯାଉଛି। ଆଜି ସକାଳେ ଯାହା 2ଟି କଦଳୀ ଖାଇଥିବା ରାହୁଲ ଗତ 10 ଘଣ୍ଟାରୁ ଅଧିକ ସମୟ ହେଲାଣି କୌଣସି ଖାଦ୍ୟ ଆଉ ଛୁଉଁନଥିବା କୁହାଯାଉଛି। ପୂର୍ବରୁ ଯାହା କିଛି ବି ହଲଚଲ ହେଉଥିଲା ତାହା ବି ଧୀରେ ଧୀରେ କମି ଆସିଲାଣି। ତେଣୁ NDRF, SDRF, ରୋବୋଟିକ୍ ଟିମ୍, ସେନା, ଜିଲ୍ଲା ପ୍ରଶାସନିକ ଅଧିକାରୀ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। ଜାଞ୍ଜଗିର ଚମ୍ପା ଜିଲ୍ଲାପାଳଙ୍କ କହିବା କଥା, ରାହୁଲ ପାଖରେ ଜଳସ୍ତର ଯେମିତି ହ୍ରାସ ପାଇବ ସେଥିପାଇଁ ଫିରେଡ୍ ଗାଁ ସମେତ ଆଖପାଖରେ ଥିବା ବୋରୱେଲ୍ଗୁଡ଼ିକୁ ଖୋଳି ଦିଆଯାଇଛି। ଛତିଶଗଡ଼ରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।